ସବୁ ପଥର ଯାଇଛନ୍ତି ଆମର ଜଣେ ବୁଝିବାକୁ ରାସ୍ତାଟା କୁଆଡ଼େ ଯାଇଛି ଆମର ଜାଗାଟା ରାସ୍ତାଟା ଜାଣିପାରୁନୁ ଆମେ ବହୁତ ଦିନ ପୂର୍ବରୁ ଆସିଥିଲୁ ନା 2009 ମସିହାରେ ମ୍ୟାଚ୍ ହେଇଗଲାଣି ଆଜିକୁ ହେଇଗଲାଣି ଦଶ ବାର ବର୍ଷ ହେଇଗଲାଣି ଆଉ 10-12 ବର୍ଷ ପରେ ତ ଜାଗାର ଅବସ୍ଥା ବି ଚେଞ୍ଜ ହେଇଥିବ ଜାଗା ରାସ୍ତା ବି ଚେଞ୍ଜ ହେଇଥିବ ନଦୀ ଦେଖନ୍ତୁ ପାଣି ଦେଖନ୍ତୁ ପଥର ଦେଖନ୍ତୁ ବଢିଆ ହେଇଛି ଜାଗାଟା ବଢିଆ ପ୍ଲେସ୍ ଥିଲା ଆମର ମୟୂରଭଞ୍ଜ ଜିଲ୍ଲାର ଏକ ପର୍ଯ୍ୟଟନସ୍ଥଳୀ ଯାହାର ନାଁ ଥିଲା ଡେରା ଆଉ ଏଇଟା ବଣଭୋଜି ପାଇଁ ବହୁତ ବଢ଼ିଆ ଜାଗା ଏ ଜାଗା ହେଉଛି ବାରିପଦାରୁ ଆପଣ ଆସିବେ କୁଳିଅଣା ଛକ କୁଳିଅଣା ଛକରୁ ଜଷ୍ଟ ଟିକେ ଆଗକୁ ଆସିବେ ଗୋଟେ ଟୋଲ୍ଗେଟ୍ ପଡ଼ିବ ଟୋଲ୍ଗେଟ୍ରୁ ଲେଫ୍ଟ ସାଇଡ଼କୁ ଆସିବେ ସେଇଠି ଡେରା ଯିବାକୁ ରାସ୍ତା ଅଛି ଆପଣମାନେ ଥରେ ଆସନ୍ତୁ ଏ ଜାଗା ବୁଲିକି ଯାଆନ୍ତୁ ବହୁତ ବଢ଼ିଆ ଜାଗା